ନମସ୍କାର, ମୁଁ ଟୁବା ଆପଣଙ୍କୁ ସ୍ୱାଗତ କରୁଛି ଆମ ନୂଆ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଲା ଯାହାକି ମୋର ହେଇପାରୁନି। କ'ଣ ଝାଡ଼ା ହେଇପାରୁନି? ଆଉ ତାହେଲେ କ'ଣ? ବାହାଘର। ଆମ ଓଡ଼ିଆ ରୀତିନୀତିରେ ଗୋଟେ ଅଛି ଝିଅ ଦେଖା। ଝିଅ ଦେଖିବାକୁ କେଉଁମାନେ ଯିବେ? ଜେଜ, ଟୁଙ୍ଗୁରୁ, ମୁଙ୍ଗୁରୁ, ପୁଙ୍ଗୁରୁ, ଦାଦା ସମସ୍ତେ। ଆମ ପୁଅବାଲାଙ୍କୁ ଦରକାର କ'ଣ? ଝିଅଟା ଗୋଟାଏ ଚାଉଳରେ ଗଢ଼ା ହେଇଥିବ, ଘର କରଣା ହେଇଥିବ, ଶାଶୁ ବୋହୂ ସେବା କରୁଥିବ। କିନ୍ତୁ ନା, ଆଜିକାଲି ସେ ଝିଅ ଅଭାବ। ଅଇକା ଖାଲି ଝିଅ ଟିକ୍ ଟକା ଟିକ୍ ଟକା ଟିକ୍ ଟକା ଟିକ୍, ଏଇସବୁ ମୁଣ୍ଡ ଖରାପ। କିନ୍ତୁ ଝିଅ ଘର ବାଲା ଟିକେ ନିଆରା। ତାଙ୍କୁ ଦରକାର କ'ଣ? ଚନ୍ଦା, ପେଟୁଆ, ନିଶ ଫାଳେ ଛିଣ୍ଡି ଯାଇଥିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଖଣ୍ଡେ କରିଥିବ। ସେପଟେ ସିଏ ତାଙ୍କର ଦେଖାଦେଖି ହେଉଥିବେ, କିନ୍ତୁ ଆମର ଏ ଯେଉଁ ଟୁଙ୍ଗୁରୁ, ଜେଜ, ପୁଙ୍ଗୁରୁ ଇଏ ସବୁ ଯାଇଥିବେ, ତାଙ୍କ ନଜର ଝିଅ ଉପରେ ନଥିବ। କେଉଁଠି ଥବ? ଜଲିପି, ସିଙ୍ଗେଡ଼ା, ପୋଡ଼, ଇଏ ସବୁ ପୁରା ପ୍ଲାନିଂ କରି ଯାଇଥିବେ। ତୁ ସେଦିନ ସିଙ୍ଗେଡ଼ା ଖାଇଥିଲୁ, ମୁଁ ଆଜି ପୋଡ଼ ଖାଇବି। ଏତିକି ଭିତରେ କୁଣିଆଙ୍କ ପାଇଁ ଜଳଖିଆ ବଢ଼ା ହେବ। ସିଏ କ'ଣ କରିବେ? ବଡ଼ ଲୋକ ବହେ ଥିବେ, ସିଏ ଖାଆନ୍ତି ନାହିଁ, ଟିକେ ଜଷ୍ଟ ଖାଇକି ଆଡ଼ୁ ସେ ଛୁଆଙ୍କୁ ଟିକେ ବଢ଼େଇ ଦେବେ। ଛୁଆ ଏମିତି ଅନେଇକି, ଏମିତି ଅନେଇଲା ବେଳକୁ ଛୁଆ ଗିଳି ଦେଇଥିବେ। ମନେକର ଝିଅ ପସନ୍ଦ ହେଇଗଲା, ଏଥର ଯିବା ଡାଇରେକ୍ଟ ବାହାଘର ପାଖକୁ। ସୁଟିଂ ମୁଁ କରିବି, ସୁଟିଂ ମୁଁ କରିବି। ମୋ ଜେଜ ବାହାଘର ସୁଟିଂ କରିବି। ପ୍ରଥମେ ଯିବା ପୁଅ ଘର ପଟକୁ, କ'ଣ କରୁଛନ୍ତି ସେମାନେ। ପ୍ରଥମେ ସେ ଚୋଚଲା ବରକୁ ବହେ ସଜେଇବେ। ତା ମୁହଁ ଯେମିତି ଦେଖାଯାଉଥିବ ସତେ ଯେମିତି ଗୋଟେ ମାଙ୍କେଡ଼ା ପଥର। ସେ ଚୋଚଲା ବର ସଜେଇ ସାରିଲା ପରେ ତା ସାଙ୍ଗମାନେ ସବୁ କେଉଁଠି ଥିବେ, ଟୁଙ୍କିନି ପଳେଇ ଆସିବେ। ଆସିକି ଭାଇ, ମାନେ ମାଲଟା ଦେ, ଟିକେ ହାଲକେଇକି ମରା ହବ। ସେ ଚୋଚଲା ବର କହିବ, ଦେଖ, ଆମର ଭଦ୍ର ପରିବାର, ସେ ମଦ ପଦ ଆମର ଚଳେ ନାହିଁ, ମଦ ଛାଡ଼ିକି ଯାହା ମାଗେ ମୁଁ ସବୁ ଦେବି। ଏତିକିବେଳେ ତାର ଗୋଟେ ଚାଇଁଆ ସାଙ୍ଗ ଥବ, ସିଏ ଗୋଟେ ପେପର ଆଣି ବର ହାତରେ ଧରିଦେବ। ବର ସେ ପେପର ଦେଖି ହଠାତ୍ ଚମକି ପଡ଼ିକି ପକେଟରୁ 1000 ଟଙ୍କା କାଢ଼ିକି ଦେଇଦେବ। ଆରେ କଥା କ'ଣ? ଆରେ ତୁ 1000 ଟଙ୍କା କାଢ଼ିକି ଦେଇଦେଲୁ? ସେଥିରେ ଏଇଆ ଲେଖା ହେଇଥିବ କି ମଦ ନ ଦେବାରୁ ବରକୁ ପିଟି ପିଟି ମାରିଦେଲେ ସାଙ୍ଗମାନେ। ତାପରେ ଆସିବ ଆମର ବରଯାତ୍ରୀ। ଆମର ସବୁ ଗୋଟେ ବରଯାତ୍ରୀ, ଆମର ସବୁ ଗୋଟେ ମଦୁଆ ସାଙ୍ଗମାନେ ଥିବେ, ମଝିରେ ମଝିରେ କ'ଣ କରିବେ? ରିବନ ଫିତା ଲଗାବେ ନାଇଁ ବେ, ସେ କଞ୍ଚା ହଳଦୀ ଲଗା। ମୋ ବାଳ ହଳଦୀ ଲଗା। ଏତିକି ଭିତରେ ମଦ ନିଶାରେ କିଏ ପୋଖରୀରେ ଗଳି ପଡ଼ିବଣି, କିଏ ଡ୍ରେନ୍ ଗଳି ପଡ଼ିବଣି। ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? ଗଣ୍ଡଗୋଳ। ଆଉ ଗଣ୍ଡଗୋଳରେ ଯିଏ ଛଡ଼ଉଥିବ ତା ଉପରେ ଅଧିକ ପଡ଼େ। ଆଉ କିଛି ଲୋକ ଅଛନ୍ତି, ତାଙ୍କର ମନ ଏ ଡିଜେ ବରଯାତ୍ରୀ ଏଥିରେ ନଥିବ। ମନ କେଉଁଠି ଥବ? ମଟନ, ଚିକେନ, ଆଇସ୍କ୍ରିମ୍ ଆଉ ଭେରାଇଟି ଅଛନ୍ତି, ଗୁପଚୁପ ଗିଳିଯିବେ। ଆଉ ସେମାନେ କ'ଣ କରିବେ? ଆଗଥରିକା ଗାଁ ଭିତରକୁ ପଳେଇବେ, ଲୋକଙ୍କୁ ପଚାରିଦେବେ, ଆରେ ଭାଇ, ମଟନ ହେଇଛି ନା ଚିକେନ ହେଇଛି? ମଟନ। କେତେ ଲୋକଙ୍କ ପାଇଁ ହେଇଛି? 100 ଲୋକଙ୍କ ପାଇଁ ହେଇଛି। 100 ଲୋକ? ଆବେ ଆମର ବରଯାତ୍ରୀ 200 ଲୋକ ଆଇଛନ୍ତି। ଆବେ ଆବେ ସରିଯିବ, ଆବେ ଚାଲ ବେ, ଆବେ ଚାଲ। ଇଏ ଖାଇବା ପିଇବା କଥା ଶୁଣି ମୁଁ ବି ଟିକେ ପଳେଇଥିଲି। ଛାଡ଼ ସେ କଥା, ଆମର ଷ୍ଟାର୍ଟ କରିବା ଆମ କଥା। ଇଏ ତ ଗଲା ଆମ ପୁଅ ବାଲା ଘର କଥା। ଏଥର ଚାଲୁନ ଟିକେ ବୁଲି ଆସିବା ଝିଅ ବାଲା ଘର ଆଡ଼େ। ଝିଅ ବାହାଘରରେ ଝିଅ ଯେତିକି ମେକଅପ୍ ନ ନେଉଥିବ, ତ ସାଙ୍ଗମାନେ ତା ଡବଲ ମେକଅପ୍ ନେଉଥିବେ। ତମେ ତାଙ୍କୁ ଦେଖିଲେ ଇଚ୍ଛା ହେଉଥିବ ମୁଁ ଆକୁ ବାହା ହେଇଯାନ୍ତି କି। ତାପରେ ସେ କ'ଣ କରିବେ? ମୋବାଇଲଟାକୁ ଧରିକି सेल्फी मैंने ले लिया, सेल्फी मैंने ले लिया। ଆରେ ଇଏ କ'ଣ, ଯେମିତି ନନ୍ଦନକାନନରୁ ଜନ୍ତୁ ଧରା ହେଇକି ଆଇଛନ୍ତି। ବାହାଘରରେ ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର କ'ଣ ଜାଣିଛନ୍ତି? ଭିଣେଇ। ଇଏ ନିଜ ସ୍ତ୍ରୀ ପାଖରେ କମ୍, ଶାଳୀମାନଙ୍କ ପ୍ରାଙ୍ଗଣରେ ଅଧିକ ଦେଖା ଦିଅନ୍ତି। ଆଙ୍କର ଖାଲି ଗୋଟାଏ ଚିନ୍ତା, ଖାଇବି କ'ଣ? ସକାଳେ ପୁରୀ ଖାଇଥିଲି, ଅଇକା 1 ବାଜିଗଲାଣି, ଖାଇବା କାଇଁ ପର୍ଯ୍ୟନ୍ତ ହେଇନାହିଁ, ମାଛ କୁଆଡ଼େ ଗଲା, ଆଡ଼େ ମୋତେ ଖାଇବାକୁ ଦିଅ। ବାହାଘର ଗୋଟେ ଗୋଟେ ବୁଢ଼ୀ ଥିବେ, ଡାକିଦେ ପାଖକୁ, ଆଇଲ ଆଇଲ, ତମେ ପଳେଇବ, ତୋ ନାଁ କ'ଣ, ଏଇଆ, ବାପା ନାଁ କ'ଣ, ଏଇଆ, ପାଠ କ'ଣ ପଢ଼ୁଛୁ, କେବେ ବାହା ହେବୁ, କେବେ ଚାକିରି କରିବୁ, ମୋତେ ବାହା ହେବୁ, ଏମିତି କହିକି ମୁଣ୍ଡ ଖାଇଦେବେ। ତମ ହାଡ଼ ଜଳୁଥିବ, ବୁଢ଼ୀ ଡାକି ଫୋପାଡ଼ି ଦିଅନ୍ତି, କିନ୍ତୁ କିଛି କରିପାରିବ ନାହିଁ, ତୁମେ ନିରୁପାୟ। ମନେକର ହାତ ଗଣ୍ଠିଟା ପଡ଼ିଗଲା, ହାତ ଗଣ୍ଠି ଫିଟେଇବ କିଏ? ଶାଳୀ। ଏବେ ଶାଳୀମାନଙ୍କ ଡିମାଣ୍ଡ କହିଲେ ନ ସରେ। ଆଗରୁ 100 200ରେ କାମ ଚଳି ଯାଉଥିଲା, ଏବେ କିନ୍ତୁ ଏତେ ଲମ୍ବା ଫୋନ୍ ନଦେଲେ ଆମେ ହାତ ଗଣ୍ଠି ଫିଟେଇବୁ ନାହିଁ। ଏଥର ସବୁ ସରିଗଲା, ଲାଷ୍ଟ ହେବ କ'ଣ? ଝିଅ ପିତା। ମୁଁ ଆଗରୁ ଦେଖିଛି ଛୋଟବେଳେ ଝିଅ ଗୁଡ଼ା ଯିବେ ବହୁତ କାନ୍ଦନ୍ତି, କ'ଣ କରନ୍ତି, ଏମିତି ଭୟ କାନ୍ଦନ୍ତି। କିନ୍ତୁ ଏବେ ଝିଅମାନେ କ'ଣ କରିବେ, ମେକଅପ୍ ଖରାପ ହେଇଯିବ, ଜମା କାନ୍ଦୁନାହାନ୍ତି, କିନ୍ତୁ ଘରବାଲା ଭୟ କାନ୍ଦୁଥିବେ। ବାହାଘର ସରିଗଲା, ଏଥର ଯିବା ମେନ୍ ଜିନିଷକୁ। ମେନ୍ ଜିନିଷଟା କ'ଣ? ରିସେପସନ୍। ରିସେପସନ୍ରେ ସବୁଠୁ ମୁଖ୍ୟ ଭୂମିକା ହେଲା ଏଇ କ୍ୟାମେରାମ୍ୟାନ୍ର, ଯିଏ ସୁଟିଂ କରୁଛି। ଇଏ କ'ଣ କରନ୍ତି, ସ୍ତ୍ରୀ ଲୋକମାନଙ୍କୁ ଆଙ୍ଗୁଠିରେ ନଚାନ୍ତି। କେମିତି? ଏମିତି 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 କରିକି ସେ ସ୍ତ୍ରୀ ଲୋକମାନଙ୍କୁ କ୍ୟାପଚର୍ କରିନଥିବେ। ଇଏ ଯେମିତି କହିବେ ସେମିତି ଫଟୋ ଉଠିବ। ପ୍ରତ୍ୟେକ ବାହାଘର ଆପଣ ଦେଖିବେ ଗୋଟେ ହଟ୍ ବାଲା ସୁନ୍ଦର ଝିଅଟେ ଆସିଥିବ, ଆମ ଗାଁର 4 5ଟା ଟୋକା ତା ପଛରେ କି କଥା ଏଗୁଡ଼ାକ ଲାଇନ୍ ମାରୁଥିବେ। ଇଏ ଯୋଉ ନୁଙ୍ଗୁଡ଼ା ଟୋକା, ଇଏ କଣ ଫାଷ୍ଟ ତାକୁ ପଟେଇବେ, ତା ସାନ ଭାଇକି ପଟେଇବେ। ସେ ଟୋକାକୁ ପାଖକୁ ଡାକିବେ, କୋଳରେ ବସେଇବେ, ଚକୋଲେଟ ଦେବେ। ତୋ ଦିଦି କ'ଣ ଭଲ ଲାଗେ ରେ? ଦିଦି କହିବେ ମୋ ଦିଦି ଡେରି ମିଲ୍କ ଭଲ ଲାଗେ। ଡେରି ମିଲ୍କ? ଆବେ ଆସ ବେ, ଡେରି ମିଲ୍କ ଆସିଆ। ଆକ୍ଚୁଆଲି ମୋର ଟିକେ ସେମିତି ଦୋଷ ଅଛି ତ, ଜୋସରେ ଟିକେ ପଳେଇଲି। ଚାଲନ୍ତୁ ଯିବା ଖାଇବା ପିଇବା ପାଖକୁ। ଖାଇବା ପିଇବା ଦାୟିତ୍ୱରେ ଯେଉଁ କ୍ୟାଟରିଂ ପିଲା ଥିବେ ତାକୁ ଗୋଟେ ସ୍ପେଶାଲ ଟ୍ରେନିଂ 5 ମିନିଟ୍ର ଦିଆଯାଏ। ସେ ସ୍ପେଶାଲ ଟ୍ରେନିଂଟା କ'ଣ? ମାଛ ଖଣ୍ଡେ, ଚିକେନ 2 ଖଣ୍ଡ, ଭାତ ଯିଏ ଯେତେ ଖାଉଛି ଖାଉ, ଛୋଟ ପିଲାଙ୍କୁ ଅଳ୍ପ ଅଳ୍ପ ଦବ, ଯେମିତି କେହି ନ ଫୋପାଡ଼ିବେ। ଗାଁରେ ଗୋଟେ ଗୋଟେ ଲୋକ ଥିବେ, ସକାଳୁ ଲେମ୍ବୁ ପାଣି ଆଉ ଲୁଣ ପାଣି ପିଇକି ରହିଥିବେ, ଆଉ ସନ୍ଧ୍ୟାବେଳେ ଗଲେ ଏମିତି ଚରିବେ ଏମିତି ଚରିବେ, ସକାଳୁ ଝାଡ଼ା ଘୁଗୁନି ବାହାରି ପଡ଼ିବ। ଶେଷରେ ଆସେ ଟପ ମଜାମଜି, ଯେଉଁ ଦାୟିତ୍ୱରେ ମୁଁ ଅଛି। ଆବେ ଟୁବା ସେଠି କ'ଣ କରୁଛୁ? ଆସୁନ ଟପ ମାଜିବୁ। ମୋତେ ଡାକିଲେଣି, ମୁଁ ଯାଉଛି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଇଏ ସେତେବେଳୁ ଆଜିକାଲି ପାଡୁଛି ପାଡୁଛି କିଏ? ଭୁଲିବେନି। ଏ ରୋଲିଂ। ଏତିକି ଭିତରେ କୁଣିଆ ପାଇଁ ଜଳଖିଆ ବଣା ହବ। ଇଏ ଗଲା ଆମର ପୁଅ ବାଲା ଘର କଥା। ଏଥର ଟିକେ ଚାଲି ଚାଲନ୍ତୁ ବୁଲି ଆସିବା। ହସି ଦେ ନା, ହସି ଦିଅ। ଆକ୍ସନ୍। ଏଥର ଯିବା ବାହାଘର। ବାହାଘର ବାଳ, ବାହାଘର ସରିଲାଣି କାଲି।